ବୟସରୁ କିଡ୍ନି ରୋଗରେ ପୀଡ଼ିତ ହୋଇ ପରିବାର ପାଇଁ ବୋଝ ପାଲଟିଛନ୍ତି ଯୁବକ। ଚିକିତ୍ସା ପାଇଁ ନା ଅଛି ଶକ୍ତି ନା ସାମର୍ଥ୍ୟ, ଫଳରେ ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛନ୍ତି, ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଅଞ୍ଚଳର ପପୁ ମଲ୍ଲିକଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ପପୁ ପରିବାରର ମେରୁଦଣ୍ଡ, ଆଠଣ ପରିବାର, ବାପ ପାଗଳ, ମା ଫିଜିକାଲ ହ୍ୟାଣ୍ଡିକାପ, ସେଥିରେ ସିଏ ବି ବାସନକୁସନ ମାଜିକି ମା ପୁଅ ଦୁଇ ଜଣ ଘର ଚଳାନ୍ତି। କିନ୍ତୁ ପପୁ ତାମିଲନାଡ଼ୁ ଯେତେବେଳେ ତା ଦେହ ଖରାପ ହେଲା, ଜ୍ୱର ଭଲମନ୍ଦ ହେଲା, ସେଠି ଟେଷ୍ଟ କଲାପରେ ଜଣାପଡ଼ିଲା ତା'ର କିଡ଼ନୀ ଆଫେକ୍ଟ ଅଛି। ତେଣୁ ଗାଁରେ ଯେଉଁ ପିଲାମାନେ ରହୁଥିଲେ ସେମାନେ ସବୁ ଚାନ୍ଦା କରିକି ଭଲମନ୍ଦ କରି ଗାଁକୁ ପଠାଇଦେଲେ। ସବୁ ତା ଦେହ ଖରାପ, ଆଉ ଖାଇବା ପିଇବା ହଇରାଣ, ମାଟି ହେଇ ପର ଘରେ ମାସନ କୁସନ ମାଜିକି ସରକାରକୁ ଅନୁରୋଧ କରିବା, ଗରିବ ଛୁଆକୁ ଟିକେ ସାହାଯ୍ୟ ହେବ, ଆଉ ଟିକେ ଭଲମନ୍ଦ ସାହାଯ୍ୟ ହେବ କି ନେଇକି ଭଲ ଭଲା କରିବେ ଆଉ କ'ଣ। ପପୁର ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାକୁ ଯାଇ ଯାଇ ନୟାନ୍ତ ହେଲେଣି, ହେଲେ ଏହାର ସଠିକ୍ ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ହେଲେ ଟଙ୍କା ଆସିବ କେଉଁଠୁ ଓ କିପରି ହେବ ଚିକିତ୍ସା? ତେଣୁ ସହୃଦୟ ବ୍ୟକ୍ତିମାନେ ପପୁକୁ ଆର୍ଥିକ ସହାୟତା କରିବା ପାଇଁ ଚାହୁଁଥିଲେ ତେବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପ୍ରୀତିପୁର ଶାଖା IOBA 0003796 ଖାତା ନମ୍ବର 3796010000026 ଏ ଆକାଉଣ୍ଟ ନମ୍ବରରେ ଟଙ୍କା ପଇଠ କରିପାରିବେ। ସେପଟେ ପପୁଙ୍କୁ ସହାୟତା କରିବାକୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି ଓ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସହାୟତା କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ସହଯୋଗ କରିକି ଯେତିକି ଗାଁ ଗାଁ କଲେକ୍ସନ୍ କରୁଛୁ ଏବଂ ତା'ର ଫଟୋ ନେଇକି ଆମେ ସବୁଆଡ଼େ ବୁଲୁଛୁ, ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି ଆମେ କରିପାରୁଛୁ। ଆଉ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ କି ପିଲାଟିକୁ ଯଦି କିଛି ସହଯୋଗ ମିଳନ୍ତା ତ ସେ ଗୋଟେ ପୁନର୍ଜନ୍ମ ପାଇପାରନ୍ତା। କିଡ଼ନୀ ଲଗାଇବା ପାଇଁ ବହୁତ ଗୁଡ଼ିଏ ତ ଟଙ୍କା ଦରକାର, ମୋ ମତେ ଏତେ ସମ୍ଭବ ନାହିଁ। ତ ସେଥିପାଇଁ ଆମର ସରକାରଙ୍କର ଯେଉଁ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କର ଟ୍ରିଟମେଣ୍ଟ ହୋଇପାରିବ, ଡାଇଲିସିସ୍ଠାରୁ ଆରମ୍ଭ କରିକି ମେଡିସିନ୍ ଅନ୍ୟାନ୍ୟ ଯାହା ବି ଚିକିତ୍ସା ବ୍ୟବସ୍ଥା ଅଛି ସେଇଟା କରିପାରିବି। ସବୁଆଡ଼ୁ ନିରାଶ ହେବା ପରେ ପପୁଙ୍କ ପରିବାର ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଗୁଲସାନ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।